নিঃস্বকরণে মতি বিশ্ববিহারী নিঃস্বকরণে মতি বিশ্ববিহারী খালি খালি আসিথি খালি খালি আসিথি খালি দিবি প্রেমে এদিকে বুঝিবা মর এই গলদিরি বিশ্বকরণে মতি বিশ্ববিহারী অল্প চাহিলে অনেক পাইলে আর কিছু চাহে না অমৃত ভাবনা করে আমরা কিছু ভালো লাগে না জীবন লাগিলানি জীবন লাগিলানি এবে ভারি ভারি এদিকে বসিবা মজা এই গয়লানি বিশ্বকরণে মতি বিশ্ববিহারী भगवान कि दोष करथिला मो मामा जे तुमको सारा जीवन पूजी आसुला ताकू तमे नहीं जाकू बसिछ भगवान काहे भगवान जीवन रे केते आशा थिला मो माँ पाई किसी करिबी ता सेवा करी तार अतीतर सब दुख को भूलेई देवी हेले मो माँ आज मरण मुहरे काहे भगवान काहे मु तम मंदिर केबे जाइनी तम पाखरे केबे बता पातिनी आज हाथ जोड़ी भिक मागुची प्रभु मो बाबा को भल कर दियो प्रभु मो बाबा को भल कर दियो ए जगतर नाथ जगन्नाथ मते भिक दियो मलय परसायन पाई पाई बासनाही चंदने तुमगुण पाई जेते जा पाइली शांति नाही जीवने शांतिर प्रशांति को शांतिर प्रशांति को प्राण होई झुली एथिके बुझिबा मन এই গলদিরি নিঃস্বকরণে মতি বিশ্ববিহারী খালি খালি আসিথিলি খালি খালি আসিথিলি খালি জীবি প্রেমে এদিকে বসিবা মন এই গয়লানি বিশ্বকরণে মতি বিশ্ববিহারী सबका मालिक
ভগবান তোমার মঙ্গল করন্তু বেটা হাত খুলে কিছু দিও বেটা এ ফকির বাবা তোমাকে আশীর্বাদ করিবে ଆପଣ ସେଇ ବାବା ନା ସେଦିନ ଆମ ଘରକୁ ଯିଏ ଯାଇ ବିପଦ ମାଡ଼ି ଆସୁଛି ବୋଲି କହିଥିଲା ବାବା ଆପଣଙ୍କର ସବୁ କଥା ସତ ହେଇଗଲା ବାବା ସବୁ ମୋ ସେଇ ମାମା ମରଣ ମୁହଁରେ ବାବା ସବୁ ସେଇ ଭଗବାନଙ୍କର ଇଚ୍ଛା ବେଟା ଯାହା ହଉଛି ସେଇ ଭଗବାନ ହିଁ ସବୁ କରାଉଛନ୍ତି ଆଉ ମୁଁ ତ ନିମିତ୍ତ ମାତ୍ର ବାବା ସେଦିନ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ବାବା ଆମ ଘରୁ ଧକ୍କା ଦେଇ ବାହାର କରିଦେଇଥିଲି ମୋତେ କ୍ଷମା କରିଦିଅନ୍ତୁ ବାବା ମୋତେ କ୍ଷମା କରିଦିଅନ୍ତୁ କର୍ମେଣ ଅଧିକାରସ୍ତୁ ମା ଫଳେଷୁ କଦାଚନ ବେଟା ଜୀବନରେ ଯିଏ ଯେପରି କର୍ମ କରେ ତା ଫଳ ଏ ଜନ୍ମରେ ହିଁ ତାକୁ ଭୋଗ କରିବାକୁ ପଡ଼ିଥାଏ ମୋ ମାମାକୁ ଭଲ କରିଦିଅ ବେଟା ମୁଁ ଡକ୍ଟର ନୁହେଁ ବେଟା ମୁଁ କାହାକୁ ଭଲ କରିଦେବି ମୁଁ ତ ସାମାନ୍ୟ ଫକୀରଟିଏ ଭିକ ମାଗିଲେ ଚଳେ ବାବା ଆପଣଙ୍କୁ ଆଉ ଭିକ ମାଗିବାକୁ ପଡ଼ିବନି ଯେତେ ଟଙ୍କା ଦରକାର ହବ ମୁଁ ଦେବି ହେଲେ ବାବା ମୋ ମାମାକୁ ଭଲ କରିଦିଅନ୍ତୁ ବାବା ମୋ ମାମାକୁ ଭଲ କରିଦିଅନ୍ତୁ ମୁଁ ଆପଣଙ୍କୁ କୋଟିପତି କରିଦେବି ବାବା ମୋ ମାମାକୁ ଭଲ କରିଦିଅନ୍ତୁ ଏବେ ବି ଅହଙ୍କାର ବାସ୍ନା ତମ ମନ ଭିତରେ ଭରି ଉଠିଛି ତମେ ଟଙ୍କାରେ ଭଗବାନଙ୍କୁ କିଣିବା ପାଇଁ ଚେଷ୍ଟା କରୁଛ ଆଉ ଏଇ ଅହଙ୍କାର ତମ ମାମାଙ୍କର ଆଜି ଏପରି ଅବସ୍ଥା ବେଟା ବାବା ଆରେ ରୋଗୀକୁ ମାରିବା ପାଇଁ ସିନା ଔଷଧ ଅଛି ହେଲେ ଅହଙ୍କାରକୁ ମାରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ମେଡିସିନ ତିଆରି ହେଇନି ବେଟା ଭଗବାନ ତମର ମଙ୍ଗଳ କରନ୍ତୁ ବେଟା ବାବା ଭଗବାନ ତମର ମଙ୍ଗଳ ବାବା ନାଇଁ ବାବା ଆପଣ ଯାଇପାରିବେ ମୋ ବାବା କେମିତି ଭଲ ହେବେ ନ କହିଲା ପର୍ଯ୍ୟନ୍ତ ଆପଣ ଯାଇପାରିବେନି ବାବା ଆପଣ ହିଁ କହିପାରିବେ ମୋ ମାମା କେମିତି ଭଲ ହବ ଏ ବେଟା ମୁଁ ଭଗବାନ ନୁହଁ ବାବା ଯେ ତମ ମାମାକୁ ମୁଁ ଭଲ କରିଦେବି ମୁଁ ତ ଫକୀରଟିଏ ଗୋଟେ ଭିକାରୀ ତମ ପରି ମଣିଷଟିଏ ବେଟା ହେଲେ ମୋ ହାତରେ ତ କିଛି ନାହିଁ ସବୁ ସେଇ ଭଗବାନଙ୍କ ହାତରେ ଅଛି ବେଟା ନାଇଁ ବାବା ଆପଣ ଯେମିତି ଜାଣିପାରିଥିଲେ ଆମ ଘରକୁ ବିପଦ ମାଡ଼ି ଆସୁଛି ବୋଲି ଆପଣ ଯେମିତି ସେଦିନ କହିପାରିଥିଲେ ଅଘଟଣ ଘଟିବାକୁ ଯାଉଛି ବୋଲି ଆପଣ ହିଁ କହିପାରିବେ ବାବା ମୁଁ ଏ ବିପଦରୁ କେମିତି ଉଦ୍ଧାର ହେଇ ଆପଣ ହିଁ କହିପାରିବେ ବାବା ଆପଣଙ୍କୁ ମୁଁ ହାତ ଯୋଡ଼ୁଛି କୁହନ୍ତୁ ବାବା କୁହନ୍ତୁ ମୋ ମାମା କେମିତି ଭଲ ହବ କୁହନ୍ତୁ ଆରେ ବେଟା ଯେତେ କହିଲେ ବି କ'ଣ ହବ ହଁ ଆରେ ତମେ ତ ଏତେ ବଡ଼ ଜଣେ କୋଟିପତି ଆଉ ଏ ଭିକାରୀ ଆଗରେ ଏତେ ବଡ଼ କଥା କହିଲେ ଏ ଭିକାରୀ କିଛି କରିପାରିବନି ବେଟା ମୁଁ ତ ହାତ ଯୋଡ଼ି ମାଗିବା ଲୋକ କାହାକୁ ଦେବା ପାଇଁ ମୋ ପାଖରେ କିଛି ସାମର୍ଥ୍ୟ ନାହିଁ ବେଟା ମୋ ପାଇଁ ସବୁ ରାସ୍ତା ବନ୍ଦ ହୋଇଯାଇଛି ବାବା ଆପଣ ହିଁ ମୋ ପାଇଁ ଭଗବାନ ହୋଇ ଛିଡ଼ା ହେଇଛନ୍ତି ଆପଣ ହିଁ କହିପାରିବେ ବାବା ମୋ ମାମା କେମିତି ଭଲ হবে ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବା ବେଟା ତମ ମାମାଙ୍କ ପ୍ରତି ତମର ଭଲ ପାଇବା ଦେଖି ମୋର ଦୟା ଆସୁଛି ବେଟା ଜୀବନରେ ବହୁତ ପାପ କରିଥାଏ ହେଲେ ସେ ପାପ ସେମାନଙ୍କର ମା ପାଦ ତଳେ ସବୁ ଧୋଇ ହେଇଯାଏ ବେଟା କୁହନ୍ତୁ ବାବା ମୋ ମା କେମିତି ଭଲ ହବ ମୁଁ କ'ଣ କଲେ ମୋ ମା ଭଲ ହେଇଯିବ ବେଟା
ତମେ ଯଦି ତମ ମାଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛ ତାହେଲେ ମୋର କଥା ଶୁଣ ବେଟା। ଏ ଜନ୍ମରେ ତମେ ନିଶ୍ଚୟ ପାରିବ ବେଟା। ତମ ମାଙ୍କ ପାଇଁ ତମେ ଯଦି କିଛି କରିବା ପାଇଁ ଚାହୁଁଛ ତାହେଲେ ଏ ଫକୀର ବାବା ତମକୁ ନିଶ୍ଚୟ ସାହାଯ୍ୟ କରିବେ। ଏ ବେଟା ମୁଁ ଯାହା କହିବି ତମେ ସେୟା କରିବ ନା? ସବୁ ପାରିବି ବାବା, ଆପଣ ଯାହା କହିବେ ମୁଁ ସବୁ ପାରିବି। କୁହନ୍ତୁ ବାବା, କୁହନ୍ତୁ। ଚେଷ୍ଟା କର ବେଟା, ବହୁତ ଚିନ୍ତା କର, କାରଣ ଏ କାମ ବହୁତ କଷ୍ଟ। ଜୀବନରେ ବହୁତ ପ୍ରତିବନ୍ଧକ ବି ଆସିପାରେ। ମୁଁ ପାରିବି ବାବା, ମୋ ବାବା ପାଇଁ ମୁଁ ସବୁ କିଛି କରିପାରିବି। ତାହେଲେ ତମର ଏ ଅହଙ୍କାର ନିଜ ମନ ଭିତରୁ ବାହାର କରିଦିଅ ବେଟା। ହୁଏତ ଭଗବାନ ତମ ମାଙ୍କୁ ଭଲ କରିଦେଇ ପାରନ୍ତି। ହେଲେ ବାବା କେମିତି କେମିତି ମୁଁ ମୋ ଅହଙ୍କାରକୁ ବାହାର କରିବି? ଏ ବେଟା ଏବେ ବି ଅହଙ୍କାର ବାସ୍ନା ଭରି ରହିଛି। ଆଉ ଯୋଉ ପର୍ଯ୍ୟନ୍ତ ଏ ଅହଙ୍କାର ଥିବ ତମ ମାମା କେବେ ଭଲ ହେଇପାରିବେନି। ଆରେ ତମେ ସେ ଅହଙ୍କାରକୁ ମାରିଦିଅ, ମାରିଦିଅ ବେଟା। କେମିତି କେମିତି କୁହନ୍ତୁ ବାବା। ଏ ବେଟା ଏ ଧନ ସମ୍ପତ୍ତି କାହାକୁ ଦାନ କରିଦିଅ। ଆରେ ମୋ ପରି ଗୋଟେ ଭିକାରୀ ହେଇଯାଅ ବେଟା। ଭିକାରୀ ହୋଇ ଭିକ ମାଗ। ଅହଙ୍କାର ଅର୍ଜିତ ଧନରେ ନୁହେଁ, ଭିକ ମାଗିବା ପଇସାରେ ବାବା ତମ ମାଙ୍କର ଚିକିତ୍ସା କରିପାରିବ। ଆଉ ମୋର ବିଶ୍ୱାସ ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ ବେଟା, ନିଶ୍ଚୟ ଶୁଣିବେ। ହେଲେ ବାବା ମୁଁ ଭିକାରୀ ହେଲେ ସେଇ ଗୋଟିଏ ବାଟ ବେଟା, ସେଇ ଗୋଟିଏ ବାଟ। ଗୋଟିଏ ଟଙ୍କା ବି ତମ ପାଖରେ ରଖିବନି, ସବୁ ଦାନ କରିଦେବ, କିନ୍ତୁ ନିଜ ଲୋକକୁ ନୁହଁ। ସେ ବୃଦ୍ଧାଶ୍ରମ ଆଉ କୌଣସି ଦୁଃଖୀ ଦରିଦ୍ର ବିକଳାଙ୍ଗ ମାନଙ୍କୁ ସବୁ ଦାନ କରିଦେବ। ହଁ ବେଟା, ଆଉ ଗୋଟିଏ କଥା ମନେ ରଖିବ, ତମେ କାହିଁକି ଭିକ ମାଗୁଛ ଆଉ କ'ଣ ପାଇଁ ମାଗୁଛ, ଆର କାରଣ କ'ଣ, ଏ କଥା କେହି ବି ଯେମିତି ନ ଜାଣନ୍ତି। ଆଉ କାହା ଆଗରେ ତମେ ସତ କଥା କହିବ ନାହିଁ। ଆଉ ଯେଉଁଦିନ ତମେ ସତ କଥା କହିଦେବ ସେଦିନ ତମ ମାମା ମରିଯିବେ। ବେଟା କ'ଣ କହିବା ପାଇଁ ଭାବୁଛ? କିଛି ଭାବିପାରୁନ କି କହିପାରୁନ? ଠିକ୍ ଅଛି ବେଟା। ଆରେ ତମ ମାମାଙ୍କର ଜୀବନ ରଖିବା ପାଇଁ ଚାହୁଁଛ ତାହେଲେ ଏତିକି କର ବେଟା। ଆରେ ଏତିକି କର। ତମେ ପାରିବନି ବେଟା, ତମେ ପାରିବନି, କାରଣ ଏବେ ବି ଅହଙ୍କାର ବାସ୍ନା ତମ ଭିତରେ ଲୁଚି ରହିଛି। ବେଟା ଏଇ ଦେଇଥିବା 100 ଟଙ୍କା ଏବେ ମୁଁ ସାଇତି ରଖିଛି, ଏବେ ବି ସାଇତି ରଖିଛି ବେଟା, କାରଣ ଏଥିରେ ଅହଙ୍କାର ରଙ୍ଗ ଲାଗି ରହିଛି। ମୁଁ ଖର୍ଚ୍ଚ ନ କରି ଏବେ ବି ସାଇତି ରଖିଛି ବେଟା। ଏଇ ନିଅ ବେଟା, ଏଇ ଟଙ୍କା ତମ ପରି ଭିକାରୀକୁ ମୋର ପ୍ରଥମ ଭିକ୍ଷା। ପ୍ରକୃତରେ ତମେ ଯଦି ତମ ମାମାଙ୍କୁ ଭଲ ପାଉଥାଅ, ଆଉ ପ୍ରକୃତରେ ତମେ ଯଦି ତାଙ୍କର ସେଇ ପୁଅ, ତାହେଲେ ମୋର କଥା ଶୁଣ, ତମେ କେବେ ବି ନିଜର ପରିଚୟ ଦେବନି ତମେ କିଏ। ଆଉ ତମର ପରିଚୟ ହେଲା ଗୋଟେ ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
भूली